ଏ ହେଉଛି ଦିଲ୍ଲୀ ନୋଏଡ଼ାର ଘଟଣା। ହୋଲି ଦିନ ଗୋଟେ 6 ବର୍ଷର ଶିଶୁକନ୍ୟା ତାଙ୍କ ଦାଦି ମାଆକୁ ବେଲୁନ ଗୁବାରା ଖେଳୁଥିଲେ। ଏହାପରେ ଗୋଟେ ମୁସଲିମ ମହିଳା ସେଇ ବାଟ ଦେଇ ଯାଉଥିଲେ, ତାଙ୍କ ଦେହରେ ବେଲୁନଟି ପଡ଼ିଯାଇଥିଲା। ଏହାପରେ ସେ ଏତେ ଉତ୍ତ୍ୟକ୍ତ ହୋଇଗଲେ ଯେ ତାଙ୍କ କମ୍ୟୁନିଟିର ମାନଙ୍କୁ ଯାଇ କହିଲେ। ତାଙ୍କ କମ୍ୟୁନିଟିର ବ୍ୟକ୍ତିମାନେ ଯେତେବେଳେ ଆସି ତରୁଣଙ୍କ ଘରେ, ଝିଅଙ୍କ ଘରେ ଆସି ପହଞ୍ଚିଲେ, ଏହାପରେ ସେଇ ଛୋଟ ଝିଅର ବାପା ମା ସମସ୍ତେ ତାଙ୍କୁ କାକୁତି ମିନତି ହୋଇ ଭୁଲ ମାଗିଛନ୍ତି। କିନ୍ତୁ କାହା କଥା ବି ନ ଶୁଣି ଶେଷରେ ତରୁଣକୁ ଉଠେଇ ନେଇଯାଇଥିଲେ, ପିଟି ପିଟି ତାଙ୍କୁ ମାରି ଯାଇଥିଲେ। ମୋର ଏଇଠି କହିବା କଥା, ଯଦି ହୋଲିରେ ଆପଣଙ୍କ ଦେହରେ ରଙ୍ଗ ଲାଗିଯାଉଛି ତେବେ ତାହେଲେ ଆପଣ ଘରୁ ବାହାରନ୍ତୁନି। କାରଣ ଏଇ ହିନ୍ଦୁସ୍ତାନ ଭାଇଚାରାର ସମ୍ପର୍କ ସମସ୍ତଙ୍କର। ଆପଣ ରମଜାନ ରଖନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯଦି ହୋଲିରେ ଘରୁ ବାହାରୁଛନ୍ତି, ଯଦି ଲାଗିଗଲା କିଛି, ସେ ତ ଜାଣିକି ମାନେ ଛୋଟ ଝିଅଟା, ତାହେଲେ ଆପଣ ତରୁଣକୁ ବାଡ଼େଇ ବାଡ଼େଇ ମାରିଦେବେ? 26 ବର୍ଷର ବୟସ୍କ ତରୁଣ ପିଟି ପିଟି ମାରି ଦେଇଛନ୍ତି, ଯାହାଫଳରେ ଦିଲ୍ଲୀ ପୋଲିସ, ଦିଲ୍ଲୀ ପ୍ରଶାସନ ଆକ୍ଟିଭ ହେଇଯାଇଛନ୍ତି। ସେଇ ମୁସଲିମ ବ୍ୟକ୍ତି ଯିଏ ତରୁଣକୁ ହତ୍ୟା କରିଥିଲେ, ତାଙ୍କର ସମ୍ପୂର୍ଣ୍ଣ ସାଙ୍ଗେ ସାଙ୍ଗେ ଘରକୁ ମାଟିରେ ମିଶା ଦିଆଯାଇଛି। ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଭାଇଚାରାର ସମ୍ପର୍କ ରହୁ, ରକ୍ତପାତ ନୁହେଁ।